ବଲାଙ୍ଗୀର ଜିଲ୍ଲାରେ ଫସଲ ବୀମାରେ ବ୍ୟାପକ ଦୁର୍ନୀତି 200 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲେ ବିଧାୟକ କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ କୃଷି ବୀମା କ୍ଷତିପୂରଣ ଦାବିରେ ବୁଧବାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଚି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3 ବ୍ଲକର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ବଙ୍ଗମୁଣ୍ଡା ମୁରିବାହାଲ ଓ ତୁରକେଲାର 67 ପଞ୍ଚାୟତର 30,000 ଚାଷୀ କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ସ୍ଥାନୀୟ ଯାଦବ ଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ବିଧାୟକ ସମାଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ଫସଲ ବୀମାରେ ବ୍ୟାପକ ଦୁର୍ନୀତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଚଲାଉଛି, ସେହିଭଳି ଯଦି ରାଜ୍ୟରେ ଇନ୍ସୁରାନ୍ସ ତାଙ୍କର ହାତରେ ନେବ ତାହେଲେ ମୁଁ ଭାବୁଛି କି ଓଡ଼ିଶାର ଚାଷୀମାନେ ବଞ୍ଚିଯିବେ। ଠିକ୍ ସମୟରେ ତାଙ୍କର ଯେଉଁ 31 ଅପ୍ରେଲ ଭିତରେ ଯେଉଁ ଇନ୍ସୁରାନ୍ସ ପଇସା ପାଇବାର କଥା ପାଇପାରିବେ। 200 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲେ ବିଧାୟକ କଣ୍ଟାବାଞ୍ଚି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସଙ୍ଗୀନ ଅଭିଯୋଗ। ଅଧିକାରୀ ବୀମା କର୍ମଚାରୀଙ୍କ ମିଳିଭଗତରେ ହେରଫର ଚାଷୀଙ୍କୁ ତୁରନ୍ତ ବୀମା ରାଶି ଦେବାକୁ ଦାବି କଲେ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ଜିଲ୍ଲାପାଳ 2 ସପ୍ତାହ ମଧ୍ୟରେ ବୀମା ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ।